नाइटी ढिला ଅଛି ନା ଟାଇଟ୍? मला रात्रि ढिला कराइबो ढिलाटा पिंधि ଯାଅ ସୁବିଧା ହବ ଯିବି। ना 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 मु बा ଅଶୌଚ ଅଛି। କଣ ଅଶୌଚ ଅଛ? କୁକୁର ଝାଡ଼ା ଛୁଇଁ ଦେଇଛ କି? ନାଇଁ ମ ସେ କଥା ତମେ ବୁଝିବନି। ଓହୋ ବୁଝିଗଲି। ତମ ଝିଅ କଣ ବାନ୍ତି କରୁଛି କି? ହଁ ଜମା ବନ୍ଦ ହଉନି।
ଶାଶୁ ଥିବ ମୁଁ ତ ବାହାଘର ସେଇଠି ଦେବି ସହିତ ବେଡରୁମରେ କଣ କହୁଥିବୁ ଆଉ ମୁଁ ତ ଶାଶୁ ସହିତ ଟିକେ ବେଡରୁମରେ ଛଲ ଛଲ ହେବି ଆଉ ମଲା ବୁଢ଼ାର ପ୍ରବଳ କାନ୍ଦୁ କଣା ଜାଣିଗଲି କଣ ତୁ ଅଗାଳେ ଚତୁର କରିଛୁ କଣା ଆଇଲୁ କୁଆଡ଼େ ମୋ ଟିକେ ଛିପି ଦେଲୁ କଣ ଚାଲ ଗଲା ମୋ ବାପାଟା ଶୋଇପାରିଲା ତୋ ବାପାଟା ନା ଭାରି ଭଲ ହଁ ସେ ଯୋଉ ଆମ ରଞ୍ଜନ ଦୋକାନ ସେଇଠି ଗୋଟେ କୋଲ୍ଡ ଡ୍ରିଙ୍କସ ଆଣିଥିଲା ବୋଧେ ସିଧା ଆଣିକି ମୋ ପାଟିରେ ପୁରେଇଦେଲା ହେଲେ ଏତେ ଗରମ ଲାଗିଲା କାହିଁକି ହେଲେ ଜାଣିପାରେ ଶ୍ୱଶୁର ଦଉଛନ୍ତି ବୋଲି ସମ୍ମାନ ପକାଳେ ପିଇଦେଲି ସିନା ହେଲେ ମୋର ପା ଜିଭ ଫଟକା ହେଇଗଲା ମୁଁ କଣ ଜାଣିଛି କି ମତେ ପ୍ରବଳ ଶୋଷ ହଉଥିଲା ବୋତଲଟା ଭିଡ଼ି ନେଇ ମୋ ପାଟିରେ ପୁରେଇଦେଲି ସେ କୋଉ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ କେଜାଣି ପ୍ରବଳ ଖାରିଆ ତୁ ବି ପିଇଦେଲୁ ଆରେ ସେଗୁଡ଼ାକ କୋଲ୍ଡ ଡ୍ରିଙ୍କ ନୁହଁ ଆଉ ସେଗୁଡ଼ାକ ମୋ ବାପା ସୁସୁ କରିଥିଲା ତୋ ବାପାର ମୁତ ଆମ ପାଟିରେ ଭଲ ସେ କର ବାବା ଭଲ ସେ हे भगवान ମୁଁ ଏବେ କ'ଣ କରିବି ବାସୁଦେବ ବାବୁ ଆଜି ତାଙ୍କ ପୁଅ କାହ୍ନାକୁ ଫେରାଇ ନେବା କରୁଛନ୍ତି ଏକଥା ଜାଣିଲେ ମୋ ଦୋଷ ଧୈର୍ଯ୍ୟ ଧରିବ ତ କାହ୍ନାକୁ ଛାଡ଼ି ସେ ବଞ୍ଚି ପାରିବ ତ ଯାହା ହଉ ବହୁ ଦିନ ପରେ ତୁମ ସହ ଦେଖା ହେଇଗଲା ଭଲ ଅଛ ତ ହଁ ବାବୁ ଭଲ ଅଛି ଆଉ ଆପଣ ଭଲ କ'ଣ ନନ୍ଦ ବଡ଼ ପୁଅ ଅମିତ ତ ଅମଣିଷ ହେଇଗଲା ସେଦିନ କାହ୍ନାଟା ଫେରିବା ପରେ ସେଇଦିନଠୁ ମୁଁ ତା ଦିନ ଗଣୁଛି ମୋ କାହ୍ନା କାହିଁ ନନ୍ଦ କାହ୍ନା କୋଉଠି ଅଛି ସେ କାହ୍ନା ଆରେ ସେଇ କାହ୍ନା ଯାହାକୁ ମୁଁ 25 ବର୍ଷ 25 ଦିନ ତଳେ ତୋ ହାତକୁ ଟେକି ଦେଇଥିଲି ତାକୁ ମୋତେ ଫେରାଇ ଦିଅ ନନ୍ଦ ତାକୁ ପାଇଗଲେ ଏ ବୁଢ଼ା ବାପଟା ଆଖି ଲୁଲୁ ହସ ଉଠିଯିବ ନାଇଁ ବାବୁ ଆପଣ ଯଦି କହିବେ এই নন্দ গৌড় আপন তার জীবনটা ଦେଇଦେବ ତେବେ ସେ କାହ୍ନାକୁ ଫେରାଇ ନେବା କଥା କୁହନ୍ତୁନି କାହ୍ନା ଏ ଘର ଚାଲିଗଲେ ମୋ ଯୋଜଟା ଝୁରି ଝୁରି ମରିଯିବ କାହ୍ନାକୁ ଫେରି ନ ପାଇଲେ ଏ ବାସୁଦେବ ମହାପାତ୍ରଟା ଝୁରି ଝୁରି ମରିଯିବ ନାଇଁ ବାବୁ କୁହ ନନ୍ଦ ତୁମକୁ କ'ଣ ଭଲ ଲାଗିବ ନାଇଁ ବାବୁ ନାଇଁ ଆପଣ ଯେମିତି କହୁଥିଲେ ବାବୁ
ଆମ କାହ୍ନାର ବାପା ସେଦିନ ଜ୍ୟୋତିଷ କଥାରେ ପଡ଼ି ଅଶୁଭ ପୁତ୍ର ବୋଲି 25 ବର୍ଷ 25 ଦିନ ପାଇଁ ବିକ୍ରି କରିଦେଇଥିଲେ। ତୁମେ କଣ କହୁଛ? କଣ ଯଶୋଦା? ସେଦିନ ଜ୍ୟୋତିଷ କହିଥିଲେ 25 ବର୍ଷ 25 ଦିନ ନ ପୁରିବା ଯାଏ ସେ ପିଲାଟିର ମୁହଁ ଆମେ ଦେଖିବୁନି। ବାବୁ ଆଜି ପୁରୀ ଯାଇଛି ସେଦିନ। ଗୋଟେ ବାପ ହାତ ଯୋଡ଼ି ତା ପୁଅକୁ ଭିକ୍ଷା ମାଗୁ। ତାକୁ ତୁମେ ଫେରେଇ ଦିଅ। ବାବୁ ଆପଣ ଦୟାକରି ବାବୁ ମୋ କାନ୍ୟାକୁ ମୋ ପାଖରେ ଛାଡ଼ି ନିଅନ୍ତୁ ମୋ କାନ୍ୟାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ବାବୁ। ଦୟାକରି ବାବୁ ଗୋଟେ ମା ପୁଅ ତା ଛୁଆକୁ ଛାଡ଼ି ନିଅନ୍ତୁନି ଆପଣ। ଠିକ ଅଛି ଯଦି ମୋ କାହ୍ନାକୁ ଫେରେଇ ନ ଦିଅ ଆଜି ଏଇଠି ତୁମ ଘର ସାମ୍ନାରୁ ମୋ ଶବ ଉଠିବ। ମୋ ଶବ ଉଠିବ। ଏଇ ବାବୁ ଆପଣ ଏଇ କଣ କହୁଛନ୍ତି ବାବୁ? ବୋହୁ ବୋହୁ ଏ ବାବୁ ଜଣକ କିଏ? ସେ ଏମିତି କାକୁତି ମିନତି ହେଇ କଣ ମାଗୁଛନ୍ତି? ତାଙ୍କ ପୁଅକୁ ଚଉରାତ ଦିନ ଆମକୁ ଟେକି ଦେଇଥିଲେ ଆଜି ସେଇ ଆପଣ ନେବାକୁ ଆସିଛନ୍ତି। ପୁଅ? ଆରେ କିଏ ତାଙ୍କ ପୁଅ? ତୁ ହଉଛୁ ତାଙ୍କର ସେଇ ପରେ କଥା। ଓ ଏଇ ତାହେଲେ ସେଇ ମହାନ ବାପା। ସେ ଦିନେ ଗୋଟେ ମିଛ ଜ୍ୟୋତିଷ କଥାରେ ପଡ଼ି ନିଜ ପୁଅକୁ ବିକ୍ରି କରିଦେଇଥିଲେ। ଖାଇଲେ କାନା କେମିତି ମୁଁ ଏ କାମ କରିଛି ମୁଁ ତ ତତେ ବୁଝେଇ ପାରିବିନି। ବାପା ହେଲେ କିନ୍ତୁ ତୁ ନିଶ୍ଚିତ ବୁଝିବୁ। ଆରେ ଏ କାହ୍ନା କି ଆଇଛୁ କଣ? ଯାଉନୁ ବାପାଙ୍କର ପାଦ ଧୋଇବାକୁ। ଯାହା କହିଲି ତମେ ତ ମୋ ବାପା। ମୁଁ ଆଉ ତାକୁ ବାପା ବୋଲି ଗ୍ରହଣ କରିପାରିବିନି। ହଉ ତୁ ତାକୁ କହିଦେ ସେ ଏଠାରୁ ଚାଲି ଯାଆନ୍ତୁ। ମୁଁ ତମ ମାନଙ୍କୁ ଛାଡି କୁଆଡ଼େ ବି ଯାଇପାରିବିନି। ଯେତିକି ମେଳା ଘାଟ କରିବାକୁ ତ ଚଳିଗଲ। ପର ସମ୍ପତ୍ତିକୁ ଆପଣ ପାଇଁ ଆମେ କାହିଁକି ବାପର ଭାଗିଦାରୀ ହେବୁ? ଆଲୋ ଏ ବୋହୁ ତୋର ବି କଣ ସେଇଆ ଇଚ୍ଛା? ହେଲେ ତତେ ଛାଡି ମୁଁ ବଞ୍ଚିବି କେମିତି? କୋଉ ବାହାର ପଳତ କାଲି ଧରି ସକାଳୁ ସଞ୍ଜ ଅଳି କରିବି। ଆରେ କିଏ ନିଜ ହାତରେ ମୋ ମୁହଁ ପୋଛି ଦେବ ନା ବୋଉ? ମୋ ମୁହଁ ପୋଛି ଦେବ। କିଏ ମତେ ବୋଉ ବୋଉ ବୋଲି ଅଳି କରିବ? କିଏ ମୋ ହାତରୁ ସର ଲବଣୀ ଖାଇବା ପାଇଁ ଚିଠି ଧରି ବସିବ? ତୁ ଚାଲିଗଲେ ନା ଏ ଘରଟା ପୁରା ଲାଗିବ। ଆସି କହିଲେ କାହ୍ନାରେ କେତେ ମିଛ ନିନ୍ଦା ବାଜଲା। ତମ କାହ୍ନା ଏଇଆ କଲା, ତମ କାହ୍ନା ସେଇଆ କଲା। ଆଜିଠାରୁ ଏ କୂପପୁର ବସି କାହ୍ନାରେ ଅଭିଯୋଗ କରିବେ। ବାପା କାହ୍ନା ତମେ ମତେ ଏ ଘରୁ ବାହାର କରିଦିଅନ୍ତି। ତମ ଘରକୁ ଛାଡି ମୁଁ କୋଉଠି ବି ଶାନ୍ତିରେ ରହିପାରୁନି। ସହରର ସେଇ ଚାକ ଚାକ ପରିବେଶ ଭିତରେ ତୁ ତୋର ଏଇ ହତ ବାଜିକି ମା
ଟଙ୍କା ଦେଇ ମୋ ପୁଅକୁ କିଣିଥିଲ ଆଜି କେତେ ଟଙ୍କା ଦେଇ ମୋ ପୁଅକୁ କିଣିବି କୁହନନ୍ଦ ଗୌଡ଼ ଲକ୍ଷେ 2 ଲକ୍ଷ 10 ଲକ୍ଷ ଯେତିକି ଟଙ୍କା କହିବ ଇଏ ତ ବଡ଼ ମୁଲ ବଲ ତାକୁ ଆପଣ ଦେଇ ଯାଉଛନ୍ତି ତା ସାମ୍ନାରେ ଏ ଟଙ୍କାର ମୂଲ୍ୟ ପାରୁଛୁ ଯଦି ମୋର 11 ଟଙ୍କା ମତେ ଫେରେଇ ଦିଅ ବାବୁ ଫେରେଇ ଦିଅ
ତମେ ତମେ ମାନେ କିଏ? ବରଯାତ୍ରୀ ଦେଖ ମତେ ବିରକ୍ତ କରନି, ମୁଁ ବହୁତ ଟେନସନରେ ଅଛି। ହ୍ୟାଲୋ ବିହାରୀ ତ ବାଟକୁ ଚାହିଁ ବସିଥିଲ ଏଇ, ତୋ ବିହାରୀକି କହିଦବୁ ସେ ଯିବା ସ୍ୱପ୍ନ ଭୁଲିଯିବ। ସେ ରାଧା ଯାହାର ଥିଲା ଅଛି ରହିବ, ସେ ଆଉ କାହାରି ହେଇପାରିବନି। ହ୍ୟାଲୋ ତ ଟେନସନକୁ ଟେନସନ ନବା ପାଇଁ ଆମେ ଆସିଛୁ। କଣ କରିବାକୁ ଆସିଛ? ମାନେ हाँ बिहारी दूध व्यापारी बिहार में मेरा अच्छा बच्चा ये भी हम बाल ब्रह्मचारी अरे ताकू जानो नहीं बे भोलिया देवता भारी कष्ट हबो अरे से मो माइकी नाटी और अलग କହିଲେ ଏ ଟୋକିଟା ନଖରା ଲେଖେଇଲା ୟାକୁ ବାନ୍ଧି ଗାଡ଼ିରେ ପକେଇ ଦଉ ଭାଇ ନାଇଁ ଇଏ ଯଦି ମୋ ସହିତ କଣ ଯାଇ ଯିବା ପାଇଁ ନ ହଉ ଆରେ ଏଇଠି ହବ ବାହାଘର ଏଇଠି ହବ ଚଉଠି କଣ କହୁଛୁ ଏବଟି ଦେଖ ମତେ ମୋ ରାସ୍ତାରେ ଯିବାକୁ ଦିଅ। ମୁଁ ଏମିତି ସେମିତି ଝିଅ ନୁହେଁ, ତୁ ଜାଣିନୁ ମୁଁ କେମିତିକା ଝିଅ। ଜାଣିଥିଲ ଜାଣିଛି ତୁ ଗୋଟେ ଆଇଟମ ବମ୍ ଫୁଟିଲେ ବିସ୍ଫୋରଣ ନ ଫୁଟିଲେ ଧୂଆଁ ମାମା ଏବେ ତୋର ଯୋଉ କସମସିଆ ଚେହେରା ହେଇଛି ନା ତାକୁ ଦେଖି କଣ ସମ୍ଭାଳି ହଉଛି କିଲୋ ବାହାନ ହେଲେ ନା ୟା ଚଉଠି କରିଦେବା ତୁ ବି ଖୋଜ ମୁଁ ବି ଖୋଜ ଯାଉନୁ, ତୋ ଭଉଣୀ ସହିତ ଚଉଠି କରିବୁ। ସନ୍ଦେହ ଜାনো अब माउनी खाए तो पापा लगी तो कोई तो करे अरे गाड़ी रे तू सारा टाइम जाई लोग बे साला बोट ने चौठी करिबो तमे खड़ा है कोन मचा देबो मचा यस बॉस ଅଭଦ୍ରର ସୀମା ଟପିଗଲେ ତମ ଭଳିଆ ପୁରୁଷମାନଙ୍କୁ ଏଇଆ ଦରକାର। हम बिहारी दूध व्यापारी बिहार में मेरा अच्छा बच्चा फिर भी हम बाल ब्रह्मचारी रमजादी ये बिहारी वालों राजी थापोड़ मारी दे तुला वो आज बहुत मस्त आई हूँ आज ये बिहारी
से कथा मु जानिछि केवल से मोर संपर्क पाई मु तोते छाड़ी दउछि नले मारी मारी सीधा एठू मेडिकल पठेई दी थांते मते मेडिकल पठेई दी थांतु ओ दुनिया रा हम ही हारी दूध भी पारी यार माता चर्चा दिव्यान बाल ब्रह्मचारी आउ दिन रे काम तो संतो एदिन बिहारी कथा कहिबनी कथा कहिब मो कटूरी जाउजी अरे जा सला मारिछि अकाउंट करा मते पुनी धमक दउछि ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି ଏଇ ସମୟରେ ଯଦି ଆପଣ ଆସିନଥାନ୍ତେ ତାହେଲେ ମୋର ଯେ କ'ଣ ଅବସ୍ଥା ହେଇଥାନ୍ତା। अरे थाउ थाउ एते आ इमोशनल हवा दरकार नहीं एबे तुम तुम बाटरे चली जाओ आओ मते ଟିକେ ଶାନ୍ତିରେ ପିଇବାକୁ ଦିଅ ବାବୁ ଆପଣ ଭଲ ଲୋକ ବୋଲି ଜଣା ପଡ଼ୁଛନ୍ତି ବେଶୀ ମଦ ଗୁଡ଼ା କାହିଁ ପିଉଛନ୍ତି। ଶୁଣ ଏଇଟା ମୋର ବହୁତ ଦିନର ଆଗ ଇଟ୍ ଇଜ୍ ମାଇ ପର୍ସନାଲ ମେଥଡ ତୁ ସେଥିରେ ଜମା ମୁଣ୍ଡ ଖେଳାନି ତୁ ଏଠୁ ତୋ ବାଟରେ ଚାଲି ଯା ଏତେ ବଡ଼ ବିପଦରେ ମୋତେ ଉଦ୍ଧାର କଲାଣି ମୁଁ ତୁମ ପାଇଁ କିଛି କରିପାରିବିନି ବାବୁ ଆରେ ଦିଅ ଆରେ ଦିଅ ଆରେ କଣ କଲୁ ସବୁ ଯାକ ମତେ ଢାଳି ଦେଲୁ ହଁ ମୁଁ ଢାଳିଦେଲି ବାବୁ ଖବରକାଗଜ ଟିଭି ନ୍ୟୁଜ୍ ସବୁଆଡ଼େ ପ୍ରଚାର ହେଉଛି ତମେ ତ କିଛି ଶୁଣୁନ କିଛି ଜାଣିପାରୁନ କଣଟା ରାଧା राधा ମୁଁ ତତେ ଚାରିଆଡ଼େ ଖୋଜି ଆସିଥିଲି ବାବୁ ଜଣକ କିଏ ମୁଁ ତାକୁ ଜାଣେ ନା ଜାଣିନୁ ନା ନ ଜାଣିବାର ମୋ ଆଗରେ ଅଭିନୟ କରୁଛୁ ଯଦି ନ ଜାଣିଛୁ ଏଠି ଏମିତି ସୁନସାନ ଜାଗାରେ ଗପ କରୁଛୁ କେମିତି ଭାଇ ଶଙ୍କରା ବାବୁ ଇଏ ତାହେଲେ ତୁମ ଭଉଣୀ ହଁ ଅମିତ ବା ମୁଁ ତୁମକୁ ଭଲ ପିଲା ବୋଲି ଭାବୁଥିଲି ମତେ ବିଶ୍ୱାସ କର ଶଙ୍କରା ବାବୁ ମୁଁ ଏଇ ବାଟ ଦେଇ ଯାଉଥିଲି ତୁମ ଭଉଣୀର ଚିତ୍କାର ଶୁଣି ମୁଁ ଦୌଡ଼ିକି ଚାଲି ଆସିଲି ଏହା ଛଡ଼ା ମୁଁ କିଛି ଜାଣିନି ଚୁପ୍ କରନ୍ତୁ ଆପଣଙ୍କ ଚେହେରା ଦେଖିବା ପରେ ମୁଁ ସବୁ ଜାଣିପାରୁଛି ଆରେ ୟା ପରେ କେମିତି ମୁଁ ଗାଁ ଲୋକଙ୍କ ମୁହଁ ଦେଖେଇବି ଭାଇ ତୁ ଆମକୁ ଭୁଲ ବୁଝୁଛୁ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ ଚୁପ୍ କର ଭାଇ ତୁ କିଛି କହନା ମତେ ଏ ବାବୁ ଏମିତି କାହିଁକି କଲ ମୋ ଭଉଣୀକୁ ସୁନସାନ ଜାଗାକୁ ଡାକି ଆଣି ତମେ କାହିଁକି ତା ଇଜ୍ଜତ ସହିତ ଖେଳ ଖେଳିଲ ଭାଇ ତୁ ଏ କ'ଣ କହୁଛୁ ଶଙ୍କରା ବାବୁ ତୁମେ ମତେ ଭଲ ଭାବରେ ଜାଣିଛ ହୁଏତ ମୁଁ ମଧୁଆ ହେଇପାରେ କିନ୍ତୁ ଭରୁଆ ନୁହେଁ ଏ ବାବୁ ବେଶୀ ଚାଲାକ ଦେଖାନି କଣ ଭାବିଲ ମତେ ବଡ଼ ଲୋକିଆ ପୁଅ ବୋଲି ଏ ଗରିବ ଝିଅର ଇଜ୍ଜତ ସଂସ୍ଥା একথা গাঁরে বিবিধ হইবা ଯିବା ପୂର୍ବରୁ ତମେ ବାହା ହୋଇ ମୋ ଭଉଣୀକୁ ଆମ ଘରକୁ ନେଇ ଚାଲ ନାଇଁ ଭାଇ ଗୋଟେ ଅପରିଚିତ ଯୁବ ସହିତ ମୁଁ କେବେ ବି ହାତ ଧରିପାରିବିନି କେବେ ନୁହଁ ହଁ ମୁଁ ପାଗଳ ହେଇଯାଇଛି ମୋ ମୁଣ୍ଡରେ ନିଆଁ ଲାଗିଯାଇଛି ନିଆଁ ଶୁଣ ଶଙ୍କରା ବାବୁ ତୁମ ଭଉଣୀକୁ ମୁଁ ଚିହ୍ନିନି କି ଜାଣିନି ତାକୁ ମୁଁ କେମିତି ବିବାହ କରିବି ଜାଣିନ ନା ମୁଁ ହାଣିଦେବି ଗର ଗର କରି ହାଣିଦେବି ଯଦି ମୋ ଭଉଣୀକୁ ବାହା ନ ହଉ ଏଇ ଡେଡ୍ ବଡିକୁ କାଉ ଶାଗଣ ଆଗରେ ବାଣ୍ଟି ଦେବି ଏଇ ପାଖରେ ଚାକୁଳାଇ ମନ୍ଦିର ଚାଲ ମୋ ଭଉଣୀକୁ ବାହା ହେଇ ଆଜି ସେଇଠି ତମ ଦୁଇ ଜଣଙ୍କ ବାହାର କରି ନାଇଁ ଭାଇ ମୁଁ ଗୋଟେ ଅପରିଚିତ ଯୁବକ ସହିତ ମୁଁ କେବେ ହାତ ଛନ୍ଦି ପାରିବିନି ଭାଇ ତୁ କେବେ ବି ନୁହଁ ନା ହାତ ଧରିବୁ କାହିଁକି
खाली भाई रो इज्जत पकेबू भाई चल अरे कौन होची मु तो किसी तुम कथा बुझी पारुनी बुझीबार किसी आवश्यकता नहीं चुपचाप मो सहित चल भाई भाई मत खाली सुन भाई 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 मत खाली सुन भाई बाहुली बाहुली रांधुଛୁ କାନା କଣ ତୋ ପୋଷେ ତୋ ପାଖକୁ କରିବ କାଲି କାଲି ତୋ ପୋଳ ଦୋକାନୀ ଭିଜେଇ ଦେଲନି ସେ କାନା ମୋ ପୁରା ଛାଡ଼ି ଦୁଃଖ ପୁରା ଆସିବନି ଏବେ ସହରରେ ପରିବେଶ ଦେଖି ଦୌଡ଼କୁ ବୋଳି ଯାଇଛି ତମେ ସେମିତି କୁହନି ମୁଁ ମୋ କାନକୁ ଭଲ ଭାବରେ ଜାଣିଛି ମୋ କାନ କେବେ ବି ତା ଚୋଟର ମାକୁ ଭୁଲି ନଥିବ ତା ଚୋଟର ମାର ପଣ ତରକାରୀକୁ କେବେ ବି ଭୁଲି ନଥିବ ଭୁଲିନି କେମିତି ଅଚୁରା ଦିନର 20 ଦିନ ହେଲାଣି ଆଜି ଘରକୁ ଚିଠି କିବା ଫୋନ ଦେଖା ନାହିଁ ସେ କୋଉଠି କେମିତି ପରିସ୍ଥିତିରେ ଥିବ ସେଇଥିପାଇଁ ସେ ଫୋନ କରିବା ପାଇଁ ଜମା ବି ସୁଯୋଗ ପାଇନଥିବ ମୋ ପୁଅ ସେମିତି ଜମା ବି ନୁହେଁ ମୁଁ କଣ କହୁଥିଲି କି ଏଠି ଆମେ ଦି ଜଣ ଯେ ସେଇଠୁ ବୁଲି ଆସିଲେ ଟିକେ ହୁଅନ୍ତାନି ସେଠିକି ଆଉ କାହିଁକି ଯିବ ମାଉସୀ ସିଏ କଣ ଲୋକ ଆଉ ମନେ ରଖିଛି ଚିହ୍ନି ପାରିବ ସିଏ ପୁରା ଏବେ ବଡ଼ ଲକିଆ ପୁଅ କାଲି ତା ଗ୍ରହ ଶାନ୍ତି ପାଇଁ ବିରାଟ ଗ୍ରହ ଶାନ୍ତି ଯଜ୍ଞର ଆୟୋଜନ ହଉଛି ଆମ ଦି ଜଣଙ୍କୁ ତ ଜାଣିଲା ନାହିଁ ହେଲେ ତମ ଦି ଜଣଙ୍କୁ ଟିକେ କହିପାରିଥାନ୍ତା କଣ କହିଲ ତମେ ଦି ଜଣ କାଲି ମୋ ପୁଅର ଗ୍ରହ ଶାନ୍ତି ଯଜ୍ଞ ହଉଛି ଭଲ ମାଉସୀ ସିଏ ପୁଣି ଏମିତି ସେମିତି ଯଜ୍ଞ ନୁହେଁ ଓଡ଼ିଶାର କୋଣ ଅନୁକୂଳରୁ ପୁରୋହିତ ମାନେ ଆସୁଛନ୍ତି ଆଉ 5-10 ହଜାର ଲୋକଙ୍କ ପାଇଁ ଭୋଜିର ବି ଆୟୋଜନ ହେଇଛି ଏଇ ଆରେ ବାବୁଜୀ ଲୋକ କହିଲୁ କହ ସିଏ ନେଲେ ନାହିଁ ହେଲେ
बाबू हमको ये खबर नहीं पसंद अरे हमको न जणाइले कोन होला आमे सेठी की जिबा आम पुओ को देखिबा आ ताकू ना ठीक आशीर्वाद करी आसीबा बिना निमंत्रण केमिति जिबार दोस्त ओ किछि जाने सेठ से जाओ को दिखा करती हमको कोन भलो लागिबो ମୁଁ ମନ କହୁଛି ସେ କାହ୍ନାଟା ତୁମ ଉପରେ ଅଭିମାନ କରିଛି ସେଥିପାଇଁ ବୋଧେ ଡାକିନି ମୁଁ ମନ କହୁଛି ସେଠି ତମ ଦି ଜଣକୁ ଦେଖିଦେଲେ ନା ତା ମନଟା ନିଶ୍ଚୟ ତରଳିଯିବ କଥା ତ ଠିକ କହିଛି ମଉସା ମାଉସୀକୁ ନେଇ ସେଠିକି ଯାଅ ଆଉ କାହ୍ନାକୁ ମନ କରି ଆମ ଦି ଜଣଙ୍କ କଥା କହିବ କହିବ ସେ ଗଲା ଦିନୁ ଆମେ ଆଉ ବାଟୁଡ଼ି ଖେଳୁନୁ ନଈକୁ ମଟୁ ଗାଧେଇବା ପାଇଁ ଯାଉନୁ ଆମ ଗାଁ ଆମଟାକୁ ଦେଖିଦେଲେ କାନ୍ଦ ମାରିବ ବୋଲି ଆମେ ଆଉ ଗାଁ ମୁଣ୍ଡ ଆଡ଼େ ବି ଯାଉନୁ अरे तमे माने एमिति कांदी को काई तमे माने एठी कांदिले सेठी मो कान्हा मनरे बहुत कष्ट हबो अरे लोनो अरे तुम माने कांदो रे आमे कान्हा को देखा करबा को जिबा ଓ କେବେ ଦେଖା କରିବା କରୁ କେବେ ଦେଖା କରିବ କରୁ ହେଲେ କିନ୍ତୁ ଆମେ ତା ସହ କଥା ହବୁନି ତା ସହ ପାଟି ପକେଇ ଦବୁ ପାଟି पागल लागला को तमे कोन बोलतो आमे जिबा ना जिबाले दोस्त आमे कान्हा को जो परिचय करूची आमे सेठी की न गले ता मनरे कष्ट हबोनी कान्हा पाखो को जिबा देखिबा केमिति जीव बुढ़ा बुढ़ी दीटा गोड़ भाई छोटा कर यार जो छोटा भाई ए बुढ़ा बुढ़ी करे के पेरो में उछोली पड़ुची ना अरे के तो गले नी ई लोग भाई पासे पाले पचारी लेनी हेले ता भाई ए बुढ़ा बुढ़ी करे के पेरे में उछोली पड़ुची अरे वो अरे वो अलो काहे की तू एमिति कहछो काहे तू बाबू मुझे आलो तो मिले कहछो इरे छिला बा कोठु उड़ी आसी कोइटा काऊ ओसारे बास करूथिला पुणी पुरगिना उड़ी चली गला सुने तो से कान्हार नाटा पट्टीरू बाहर करो जदि कान्हा हबो ए घर सीधा बाहर कर देबे कौन कहलू तू मत गेड़ा दे तो बाहर कर दे हां अरे कौन दे बाबू अरे पाठो पड़ी बड़ी सही गलो मुंडा भरत पाइतला आ आजी तू मां बापा को मुहरे जवाब दे करूछु नींद लागला नहीं ए कुता का को दोस्त मुझे माई को बोलिया बोकू जे स्त्री को जरी उठ को से कहीं बुझो बापा बारे बोली जा रमैया देखु नहीं छनो ए बुढ़ा रे बापा को देखु नहीं ए बुढ़ा कहू तबे पड़े मारी को लगरा हेडी ओलाई ला ए बुढ़ा बुढ़ी दीटा को जल्दी ले बुधा सब खाई दे सो ए बुढ़ा का गंधड़ा बुढ़ा सही करी तमे ठीक करछो बुढ़ा बुढ़ी दीटा दे सारा दिबो से माने सतिके मुंडो अपन कर से बुढ़ा बुढ़ी दीटा को से बुढ़ा समय ठीक है अरे सोनो दोस्त ए तब बुढ़ा मुझे कोन कहिले आमे तुले युद्धा समय छाड़ी देबो अरे कौन कहलू तो सब को ले वृद्धाश्रम में छाड़ देबो अरे हे सोनू सब मां माने करो से तेरा व्रत करी तो परी पुओ मान को जन्म करी नांती रे और बड़ होला परे जमुंडा पहाता पाई गला परे से ता कोहला आश्रम में नहीं छाड़ी देबा କଥା कहती अरे सोनू ए अरे सब मां बापा जदी जानती पुओटा
ପୁଅ ଜନ୍ମ କରିଛେ ପରା ମୁଣ୍ଡ ଝାଳ ଚୁଣ୍ଡରେ ବାହାରି ବରିଷ୍ଠ କରିଛେ ସିଏ ମାରିବନି ତ ଆଉ କିଏ ମାରିବ ଆଲୋ ଏ ଦୋଷ ତୁ ଏମିତି କାନ୍ଦୁଛୁ କାହିଁକି ଏଠି ତ ଆମ ପାଇଁ ସୁଖ ହାଜିଗଲା पंडित मैंने रेस्ट नौकरी तुम से कथा बुझ मन देख सकाल 8टा भितर केमी रोषे कार्य आरंभ हो जाए ओके यज्ञ पर सब कार्य प्रस्तुत हो जाए सर आम सुदामा को दे फूल सजाना से विभूत हाउस टेंट हाउस को दे दायित्व है ओके एते बड़ कामटा गला पड़े अमित बाबू कथा मन पकाई कौन कोई चाह तुम्हें सीरियस नुहे मो कहवा कथा ଆପଣ ସେ କାହ୍ନା ପାଇଁ ଯେତିକି ଓରିଟ୍ ହେଉଛନ୍ତି ଆଉ ସେ ଅମିତ ବାବୁଟା ଗଲା କୁଆଡ଼େ କୋଉଠି ରହିଲେ କ'ଣ ଖାଇଲେ ସେ କଥା ତ ଆପଣ ପଚାରି ବୁଝିବାକୁ କେହି ମନେ କରୁନାହାନ୍ତି ନା ତ ଅମିତ ଆଉ ଛୋଟ ପିଲା ନୁହଁ ମୁଁ ଯଥେଷ୍ଟ ବଡ଼ ହେଇଗଲାଣି ଭଲ ମନ୍ଦ ବୁଝିବାର ଶକ୍ତି ତାର ହେଇଗଲାଣି କାହ୍ନାଟା ତ ବି ଛୋଟ ପିଲା ହୋଇନା ଆପଣ ସେ ବାପା ହିସାବରେ ସେ କାହ୍ନା ପାଇଁ ଯେତିକି ଓରିଟ୍ ହେଉଛନ୍ତି से अमित बाबू कथा से तो ओरिट हवा कथा ना मो कौन है घर पुओ से कान्हा होची घर पुओ मत साबत पुओ बन सारे से मो स्त्री बदले सब देखी कौन जानी पार ना जानिकी नचनिया भाई जानी तो भाई ग्रह शांति यज्ञ ए कही तू क्या किसी न जन भाई घर को आसवाटा ठीक कलु से महाभारत कौटू अस्तित्व होगा बारटा भाई मोर उपयुक्त बयस है
ନା ମୁଁ ବାହା ହେବା ପାଇଁ ଯୋଗ୍ୟ ନୁହେଁ ନା ନା, ଏଇଟା ଆଜିକାଲି କୋଉ ନୂଆ କଥା ଯେ? ଯାହାକୁ ଯାହା କଥାରେ ଅଛି ଯେ ଯାହାକୁ ରସିଲା ତାହାକୁ ମଲ୍ଲି ଫୁଲ ଫୁଲ ବାସିଲା ଆଉ ଏ ଟୋକାର ମାନଙ୍କୁ ଯିଏ ଟୋକି ସହ ମିଶିଲା ଆଉ ସେଥିରେ ବା ବାପା ମାଙ୍କର ପରମିଶନ ନେବାର ପ୍ରଶ୍ନ ଉଠୁଛି। ବୁଝାଇ ଦିଅନ୍ତୁ ମହେଶଙ୍କ ଏ ବୁଢ଼ାକୁ ଭଲ ଭାବରେ ବୁଝାଇ ଦିଅନ୍ତୁ ସେ ଅଜଣା ଚାଉଳର ଭାତ ଖାଉଛନ୍ତି ନା କ୍ଷମା କରିବେ ବାପା ଆପଣଙ୍କୁ ନ ଜାଣି ଆମେ ବାହାଘର ସମ୍ପୂର୍ଣ୍ଣ କରୁ ହେଲେ ଏମିତି ଏକ ପରିସ୍ଥିତି ଆମକୁ ବାଧ୍ୟ କଲା। ବୁଝୁଥିଲେ ମା ସବୁ ବୁଝୁଛି ଏ ବାହାଘର ପାଇଁ ମୋର ଯେତିକି ଚିନ୍ତା ନୁହଁ ଚିନ୍ତା ବେଶୀ ତୋରି ପାଇଁ। ଏ ପଦାର୍ଥ ସବୁ ସଂସ୍କାର କରିବି ଅନେକ ବୁଢ଼ା ଟିକେ ବାଗେଇକି କଥାବାର୍ତ୍ତା କର ଯଦି ମୋ ଇଜ୍ଜତ ଉପରେ ଆପଣ ଆସିଲା ବୋଲି କିଛି କହୁ ମାରିକି ତ ଥୁମୁଲି ପଠେଇଦେବି। ସେ ପରେ ବାପାଙ୍କର ଏମିତି କଥା କହିବେ ଆରେ ତମେ ବୁଝେ ଆରେ ତମେ ଜାଣିନ ଏଇଟା ମୋ ବାପା ନୁହେଁ ଏଇଟା ମୋ ବହେରୀ ବାପାଙ୍କୁ ଦେଖିଲେ ଏକରେ ସହିପାରେନି। ସବୁ କରିବେ ବାପା ବାହାରେ ବାୟୁ ବାହାରେ ପାଣି ଏଇ ତିନିଟା ରାସ୍ତା ଯେତେବେଳେ ମିଶେ ସେ ବାପାଙ୍କୁ ଠିକ୍ ବହୁତ ବୁଝିପାରନ୍ତି। ଶୁଣ ତୁ ଏ କଥା ବୁଝୁଥା ଆଉ ଏ ବୁଢ଼ାକୁ ବୁଝେଇ ଦେ। ଏ ବୁଢ଼ା ଶୁଣ ଆମ ବେଡରୁମଟା ନେଇ ୟାକୁ ଦେଖେଇ ଦେ ମୁଁ ଯାଉଛି 4-6 ବେଗ ମାରିକି ଆସିବି। ତୁ ଆଜି ମଦ ପିଇ ପାରିବୁନି ରାତି ପାଇଲେ ଗ୍ରହ ଶାନ୍ତି ଯଜ୍ଞ ଘରେ ଆମିଷ ଆଉ ମାଦକ ଦ୍ରବ୍ୟ ପକାଇଥାନ୍ତେ। ଆରେ ସେଇଥିପାଇଁ ତ ଯାଉଛି ବାହାରେ ଟାଙ୍କିଏ ପିଇବି ଆଉ ଗୋଟେ ବଡ଼ ଇଲିଶି ମାଛ ନେଇକି ଆସିବି। ମୋ ସ୍ତ୍ରୀ ତାକୁ ରାନ୍ଧିକି ଦେବ ଆଉ ଘରେ ବସି ଆଉ ଗୋଟେ କୁଆ ପିଇବି। ଅବେ କାହିଁ ଅବି ତମେ ଧରୁଛ ପିଇକି ଆସେ ପିଇକି ଆସିଲେ ତମ ସହ କଥା ହବ। ଆସୁଛି ଚାଲି ସବୁ ଆପଣଙ୍କ ପାଇଁ କାହ୍ନାଟାକୁ ତ ଛାଡ଼ିଦେଲେ ପୁଣି ଏଠି ଆଣି ତାମସା କରିବା କ'ଣ ଆବଶ୍ୟକ ଥିଲା? ଏବେ ନାମ ନିଅନ୍ତୁ ସାର୍ ଆସୁଛି। ମାରେ ସେଇଟା ମଣିଷ ନୁହେଁ ଗୋଟେ ଅମଣିଷଟେ। ଏଠି ତୁ କି ସୁଖ ପାଇବୁ ରେ ମା ଏଠି ତୁ କି ସୁଖ ପାଇବୁ? ଜାଣିଛି ବାପା ସବୁ ଜାଣିଛି ମୋ ଭାଇ ଯେତେବେଳେ କଂସେଇ ହାତରେ ମୋତେ ଟେକିଦେଲେ ମୁଁ ସେଠି କ'ଣ କରିପାରିବି? ଏ ଘରକୁ ମୁଁ ବୋହୂ ହେଇ ଆସିଛି କାଲି ମୋ ସବୁ ଏଇ ଘରୁ ଚାଲିଯିବି। ଚେଷ୍ଟା করে ସବୁ ବୁଝାଇ ପାରିବି ନା ଛୋଟବେଳୁ ସେଇଟା ମାଆକୁ ହରେଇଛି କାଳେ ମାଆକୁ ଧରିବ ସେଥିପାଇଁ ମୁଁ ତାକୁ ଶାସନ କଲିନି। ହଉ ମା ଧୀରେ ଧୀରେ ତୁ ସବୁ କଥା ବୁଝିଯିବୁ। वा बेड ମୁଁ ସଜେଇ ଦଉଛି ଭିତରକୁ ଆ। देखी
ତମେ କିଏ? ଓ ଏ ଘରର କିଏ ଅତିଥି ବୋଧେ? ନା ମୁଁ ଅମିତଙ୍କ ସ୍ତ୍ରୀ। ତମେ ଅମିତ ଭାଇଙ୍କ ସ୍ତ୍ରୀ? ଆରେ ବାହାଘରଟା କେତେବେଳେ ସରିଗଲା ମୁଁ ଜାଣିପାରିଲିନି। ମୋ ଭାଇଙ୍କ ଚକ୍ରାନ୍ତରେ ଆମେ ଦି ଜଣ ବାହା ହେବା ପାଇଁ ବାଧ୍ୟ ହେଲୁ। ହେଲେ ତମେ କିଏ? ମୁଁ ମୋ ନାଁ କାହ୍ନା। ମୁଁ ଏ ଘରର ସାନ ପୁଅ। ଆରେ ମତେ ଲାଜ କରନି। ମୁଁ ପରା ତମ ଗେଲା ଦିଅର। ଆରେ ଏମିତି କଣ ଭାବୁଛ? ଏ ଗେଲା ଦିଅରକୁ ତମ ମୁହଁ ଟିକେ ଦେଖାଇବନି? ଦେଖାଅ ଭାଉଜ, ତମ ମୁହଁ ତ ଟିକେ ଦେଖାଅ। ମୋ ପାଖରେ ରାଜରାଣୀ କରି ରଖିଥାନ୍ତି। ଭଲ ହେଇଛି ତୁ ମୋ ଠାରୁ ଦୂରେଇ ଯାଇଛୁ। ତା ନହେଲେ ତୋ ଭଳି ଗୋଟେ ବିଶ୍ୱାସଘାତିନୀକୁ ସାରା ଜୀବନ ଜୀବନ ସାଥୀ ରୂପ ପାଇଁ ସନ୍ତୁଳି ହେଇ ମରିଥାନ୍ତି। ଆଜି ବଡ ଭାଉଜ ଶାସ୍ତ୍ର କହେ ବଡ ଭାଉଜ ମା ସମାନ। ତୁ କେବଳ ମୋ ମା। ମୁଁ ଆଜି ମୋ ନିଜ ହାତରେ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
कौन भाविथिलु मोर गोटिए बोली भौणी तो हातरे टेकी दी थांती एकी नहीं थांतो साला दुतिया से साला माइकी नाटुकीटा को एते दिन इंतजार कली तो तोरा आउ तो उठे बाहा देई देलु ओ भौणी रानी ओ परी लुंगुडाठू ता पादो को सीमा मध्य जिंचो नुहे ए मुझे बे साला कौन सा मारी वाला बे एटा को स्ट्रीट करी काटी दियो अब बस्तारे भर्ती करबे जेल लाइन रे बबाई दियो साला मते धमक दउची मते साला हरामी जिसका खाता है उसको धमक देता है तू साला जी ऊपर को जुबे ऊपर को वाह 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 राजी बढ़िया बढ़िया तू बे हरामी
ଶାଶୁ ଘରେ ବି ଯାଇ ଟିକେ ଘୁମ୍ପି ଦେଇ ଆସି Adha ko
ଲଗେଇବା ପାଇଁ ଘରେ ଛାଡ଼ି ଦେଇ ଆସିଯିବେ। अबे मोरिया टेंशन नवर कौन अछि चल मोर जिन सारे लगेई दबा चमत्कार ब्यूटीफुल ଲଗେଇଦେବା ଏଥର। आओ जाओ रुको ଆଉ ତୁମ ପାତିଆଟା ଦବନି। ଝିଅ ପାଖରେ ସବୁ ସୁନା କରିକି ଦେଇଛି। ଦି ଫାଳ କରି ନେବ ଆଉ ଜୀବନ ସାରା ଚଳିବ। ତୁମ ଚୌକି ବୁଝି ତ ଆସିବୁ। ଆରେ ତୁ ଗଲା ପରେ ଏ ଶଳା ମୁଁ ତ ଏକଲା ହୋଇଯିବି। କୋଉଠୁ ଆଣିବି ଆଉ ଖାଇ ଚଳିବି ଆଉ। खटी न पारिले हमर इलनु कहिबो चलो हम घर को हम ଆପଣ ଜମା ବ୍ୟସ୍ତ ହେଉଛନ୍ତି ସାର୍। ଗେଟ୍ ପାଖରେ ମୁଁ ଗେଷ୍ଟମାନଙ୍କ ଦାୟିତ୍ୱରେ ରହିଯାଉଛି। ଆପଣ ଯଜ୍ଞ ମଣ୍ଡପକୁ ଯାଆନ୍ତୁ। ଅତିଥିମାନେ ଯେମିତି ଉପଯୁକ୍ତ ଚର୍ଚ୍ଚା ପାଇପାରନ୍ତି, ନଚେତ୍ ମୋ ପୁଅର ମଙ୍ଗଳ ହବ। ଆପଣ ଟେନସନ୍ ନେବାର କିଛି ନାହିଁ। ଇଏ ମହେଶମାନ ଧାତା ଅଛି ମାନେ ଆପଣ କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ଠିକ୍ ଅଛି, ମୁଁ ତାହେଲେ ଯଜ୍ଞ ମଣ୍ଡପ ପାଖକୁ ଯାଉଛି। ଆଜି ନାମ ନେବ ନା ବାସୁ ଦେବ? ମହାପାତ୍ର ପରିବାର ନାମ ନେବ। ଆଉ ଡାଲମା ହାଣ୍ଡିରେ ବିଷ ମିଶାଇ ଦେଇଛି ମୁଁ। ଆଉ ତାକୁ ଯିଏ ଖାଇବ ସେ ମରିବ। ଆଜି ଏଠୁ ହଜାର ହଜାର ଲୋକଙ୍କ ଡେଡ୍ ବଡି ଉଠିବ। ତାପରେ ବାପା ପୁଅ ତିନିଟା ଯାକ ଜେଲରେ ଯାଇ ଚକି ବସିବ ଚକି। ଏତେ ବଡ଼ ଘର
ଆମକୁ ଭୁଲି ଯାଇଛି। ନା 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 ମୋ କାନ ମତେ କେବେ ବି ଭୁଲି ନଥିବ। ଏଇ ଜାଣିଛ ଏଇ ବଡ କାନ ଧରି ସେ ଚାଲି ଶିଖିଛି ମୋର ଏଇ କୋଳରେ ସେ ଦୁନିଆ ଦେଖିଛି। ସେ ଆମକୁ କେବେ ବି ଭୁଲି ଯାଇନଥିବ, କେବେ ବି ନୁହେଁ। ତାହେଲେ ଡାକ୍ତର ଯଦି ସେ ପ୍ରକୃତରେ ମାର ବୋଲି ଜାଣିଥିବ ମୋ ଡାକ୍ତର ଶୁଣି ନିଶ୍ଚୟ ଯାଇଥିବ। ହଁ ମୋ ପୁଅ ନା ମୋ ଡାକ ଶୁଣି ନିଶ୍ଚୟ ଆସିବ। ତାହେଲେ ଡାକ୍ତର ଆରେ କାହ୍ନା, ଆରେ ଧନ, ଆରେ କୋଉଠି ଅଛୁ ରେ? ତତେ ବହୁତ ଦିନ ହେଲା ଦେଖିନି। ମୋ ଆଖିକୁ ନା ଜମା ବି ନିଦ ନାହିଁ। 20 ଦିନ ମତେ 20 ବର୍ଷ ପରି ଲାଗିଲାଣି। ଆରେ ଧନ, ଆରେ ତୁ କୋଉଠି ଅଛୁ? ତତେ ତ ମାର ନିୟମର ଧନ ମୋ ବଡ଼ କୁଆ। ଆରେ ଧନ, ଆରେ ବାବା ତୁ କେମିତି ଅଛୁ ରେ? ଜାଣିଛୁ ତୋ କଥା ମୁଁ ପ୍ରତିଦିନ ଭାବୁଛି। ଖାଇବାକୁ ସେଠି ମୁଁ ତୋତେ ଚାହିଁ ରହୁଛି। ଏ ଧନ, ଏଇ ମୁଁ ସତ କହୁଛି ରେ, ମୁଁ ତୋତେ ଚାହିଁ ଗୋଟାଏ ମିନିଟ୍ ବି ବଞ୍ଚି ପାରିବିନି। ତୋ କଥା ବି ବହୁତ ମନେ ପଡିଲୁ ମା। ରାତି ଅଧରେ ନିଦରୁ ତୋ କଥା ମନେ ପଡିଗଲେ ବାଉଲି ବାଉଲି କାନ୍ଦେ। ପାତ ଥାଳି ପାଖରେ ବସିଲେ ନା ତୋ ମୁହଁଟି ଦିଶିଯାଏ ରେ ବୋଉ। କାହ୍ନା ରେ, ହ୍ୟାଲୋ ଏ ଦୋଷ ଆରେ ତୋର ବିଭୂତି କେଜାଣି ଆଜି ପୁରା ମୋ କାନରେ ପୂଜା ସମୟ। ଆଜି କଣ ଛୁଆଟା କରିଦେଲେ ଭଲ ଲାଗୁଛି। ତୁ ଜାଣିଛୁ କାହ୍ନା, ଗାଁର ପିଲା ଦିନଠୁ ଆମେ ଆଉ ବାଗୁଡ଼ି ଖେଳୁନୁ ରେ। ଆରେ ତୋ କଥା ମନେ ପଡ଼ିବ ବୋଲି ଆମେ ସେ ଆମ୍ବ ତୋଟାକୁ ମଧ୍ୟ ଯାଉନୁ ରେ। ତମ ଦୁଇ ଜଣଙ୍କ କଥା ମୋର ବହୁତ ମନେ ପଡେ ରେ। ଆମ ଗାଁ ଆମ୍ବ ତୋଟା, ବାଗୁଡ଼ି ଖେଳ ସବୁବେଳେ ମୋ ଆଖି ଆଗରେ ନାଚି ଉଠେ। ଗାଁକୁ ଛାଡ଼ି ଏ ସହରୀ ପାଣି ପବନରେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ବାପା, ବୋଉ, କାହ୍ନା, ତମେ ମତେ ତମ ସାଥିରେ ସେଇ ଗପପୁରକୁ ନେଇ ଚାଲ। ଶିବୁରା କାହ୍ନା ଆଗେ ତ ପୂଜା ଭୁଲି ଯାଉ, ଆମେ ତ ରାତିରେ ନେଇଯିବୁ। କଣ କାହ୍ନା? ଆମେ ତତେ ସାଙ୍ଗରେ ନେଇଯିବୁ। କାହ୍ନା, କାହ୍ନା। ଯାହା ହଉ ତମେ ଠିକ ସମୟରେ ପହଞ୍ଚି ଯାଇଛ। ଏବେ ପୂଜା ଆରମ୍ଭ ହବ। ଆମ କାହ୍ନା ସଙ୍ଗେ ତମେ ଦି ଜଣ ପୂଜାରେ ବସିବ। ଚାଲ ନୂଆ ଲୁଗା ପିନ୍ଧି ନେବ। ବାବୁ ଆଉ ବାବୁ ହଁ କାହ୍ନା, ମତେ ପୁରୋହିତ ଅପେକ୍ଷା କରିଛନ୍ତି। ଚାଲ ପୂଜା, ପୂଜା, ପୂଜା। ଧନ, କାହିଁକି ବାବୁ କାହିଁକି ଏ ଶୁଖିଲା ଆନ୍ତରିକତା? ଆମ ପୁଅ ପାଇଁ ଏତେ ବଡ଼ ପୂଜାର ଆୟୋଜନ ଆମକୁ ତୋରୁଟେ ଖବର ଦେଲେନି। ଉଡ଼ା ଖବର ପାଇଁ ଆସିବା ପରେ ଆଶ୍ୱାସନା କାହିଁକି? ମତେ ବିଶ୍ୱାସ କର, ଷଠିଆ ପଣ୍ଡିତଙ୍କ ହାତରେ ମୁଁ ତୁମ ଘରକୁ ନିମନ୍ତ୍ରଣ ମାଧ୍ୟମ ପଠେଇଥିଲି। ଆପଣ କଣ ଜାଣିନାହାନ୍ତି ସେ ଶଳା ଷଠିଆ ଜ୍ୟୋତିଷକାର କେଡ଼େ ବଡ଼ ହାରାମି? ସିଏ ଆମକୁ କିଛି ବି ଜଣେଇନି। ମୁଁ ଖାଲି ଆଜି ଗପପୁରକୁ ଫେରେ। ସେ ପୁରା ଷଠିଆ ବୁଢ଼ାର ମୁଁ ଆଜି ମାରି ମାରି ପିଠି ବସେଇଦେବି। ନନ୍ଦ ବାବୁ, ତୁମେ ଆମ ଘରର ଜଣେ ପୁରୁଣା ସଦସ୍ୟ ପରି ଅଭିମାନ କଲେ ଚଳିବ।
ଚାଲ ଆରେ ଯଶୋଦା ତୁ ଯେ କେବଳ ନନ୍ଦର ସ୍ତ୍ରୀ ଏ କଥା ନୁହଁ ମୋ ଭଉଣୀ ମଧ୍ୟ ଚାଲ ତମେ ନୂଆ ଲୁଗା ପିନ୍ଧି ପୂଜାରେ ବସିବ ଚାଲ ଖାଇବା ଆଇଟମ ସବୁ କଣ କଣ ହେଇଛି? ଆରେ ସରୁଜିରା ରାଇସ୍ ପନିର କ୍ଷୀରି ଡାଲ ଏମିତି ବହୁତ ପ୍ରକାର ହେଇଛି ଆଉ ଖାଇଲେ ଜାଣିବନି ସବୁ ଭେଜ? ଶଳା ପୁଣି ଖାଇବା ଚିନ୍ତା କଲୁ ନା ଶଳା ପାଣି ପେଟୁ କୋଉଠିକା ଶଳା ଏତେ ଖାଉଛୁ ପିଉଛୁ ଯାଉଛୁ କୁଆଡେ ବେ ପଛ ପଟେ କହିଲା ପଛ ପଟେ ହଁ ତମ ସମସ୍ତଙ୍କୁ ମୁଁ ଅପେକ୍ଷା କରିଛି ତୁମେ ସମସ୍ତେ ଯଜ୍ଞ ମଣ୍ଡପ ପାଖକୁ ଆସିବ ସମସ୍ତେ ଆସିବ ଆଉ ଡେରି କାହିଁକି ଆସ ଆସ ଯିବା ଆସ ଆରେ କୁଆଡେ ଯିବ ଆରେ କୁଆଡୁ କୁଆଡୁ ସେ କାଙ୍ଗାଳି ଭିକାରୀ ଦଳ ଚାଲି ଆସିଲେ କହିଲେ କଣ ନା ଆମେ ଭିତରକୁ ଯିବୁ ଏବେ ତମମାନଙ୍କର ଔକାତ ଅଛି ଆମେ ଭିତରକୁ ଯିବା ଔକାତ ଅଛି ଆରେ ବାବୁ ଆମେ ତ ଭିକାରୀ କାଙ୍ଗାଳି କରିକି ଖାଉଛୁ ହେଲେ ତମେ ତମ ନିଜ ମୁହଁକୁ କେବେ ଆଇନାରେ ଦେଖିଛ? ବଡ ବୁଆ କରି ଖାଉଛ ବଡ ବୁଆ କରି କଣ କହିବି ତୁମେ ଏମିତି କଣ ମାରୁଛୁ ପ୍ରଭୁ ତୁ ମୋ ସାଙ୍ଗକୁ ମାରିଲୁ ତୋତେ ଆଜି ଛାଡ଼ିବିନି ବେ ଛାଡ଼ିବିନି ଆରେ ମୋଦିଆ ଆମର ମୋଦି କିଆ ହେଇଗଲା ରେ ଆମକୁ ଆଉ ଯଜ୍ଞ ମଣ୍ଡପରେ ଯିବାର ନାହିଁ କି ଭୋଜି ବି ଖାଇବା ଦରକାର ନାହିଁ ମଉସା ମାଉସୀ ମନ ଶାନ୍ତି ହେଇଗଲା ତ ଏବେ ଚାଲ ଯିବା ଆଲୋ ହେ ଦୋଷ କାହିଁକି କାଲା କାଲା ହଉଛୁ ଏତେ ମାଡ଼ ଖାଇଲୁଣି ତଥାପି ତ ମନ ବୁଝୁନି शांति
जाती खबरदार बन जाएगी तो मारेगी आराम दादा विश्वासघातक शैतान शैतान तू एका देखिबू आई तो बापा तो तीनटा जाक जेल रे जाई चौकी बेचिब ए महेश दादा हां अरे संपत्तिर मालिक हबी मु कहीं जा जन्म हाजिरा भी सब से देखिमु अबे ताकू जे खाइबो से मरिबो ଆଉ ସବୁଦିନ ପାଇଁ ବାପା ପୁଅ ତିନିଟା ଯାକ ଯାଇ ଜେଲରେ ଚକି ପେଶିବ ଚକି ଆରାମ ଦାଦା এইটা তাহলে তোর অসল পরিচয় আজ মু তোকে ছাড়বি রে এ হারাম দাদা আজ ଏବେ ଏଇଠି ତମ ଦି ଭାଇଙ୍କର ଗ୍ଲାସ ଯିବ ନା জীবন সারা পাপ করেছিলি আগে তো আগে এই লোকটাকে মারি মু দণ্ডায়িত করে ধর্মা সুখ করেছিলি ମୋ ଆଖି ଆଗରେ ଇଏ ମୋ ଭଉଣୀ ରହି ଟଙ୍କା ସିନ୍ଦୁର ଲିଭେଇ ଦେବ ମୁଁ ଶୋଇବି କେମିତି ଶଙ୍କର ଭାଇ ତୁମ ପ୍ରତି ମୁଁ ଭୁଲ କରିଛି ତୁମ ମୋତେ କ୍ଷମା କରିଛି ମୁଁ ତୁମକୁ ଆଇନ ଅନୁସାରେ ଆରେଷ୍ଟ କରୁଛି ମୋ ଭିତରେ ଯୋଉ ମଣିଷ ପକେଟା ତୁମକୁ ସାଲୁଟ କରୁଛି ଭାଇ ତୁ ସେ ଲୋକଟା ମାରି କଲୁ ଭଲ ହୁଅନ୍ତି ତୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବାକୁ ଯାଇ ଏଇ ଲୋକଟାକୁ ମାରିଦେଲି ଭାଇ ସେଦିନ ତିଆରି କଥାରେ ତୋ ଇଚ୍ଛା ବିରୁଦ୍ଧରେ ଅମିତ ବାବୁଙ୍କୁ ତୋ ବାହାଘର କରିଦେଲି ଏଇ କାହ୍ନାକୁ ମର୍ଡର କରିବାକୁ ସୁପାରି ଦେଇଥିଲା ଆଜି ମୁଁ ଏଇଟାକୁ ମାରିଦେଲି ଭାଇ ସେ ଅନ୍ଧାରୀ ଜେଲ ଭିତରକୁ ନେଇ ଚାଲନ୍ତୁ ଆଲୋ କାନ୍ଦୁଛୁ କାହିଁକି ମୁଁ ଜାଣିଛି ୟା ପରେ ମୋତେ ଜେଲ ହେଇଯିବ ନା ଫାଶୀ ହେଇଯିବ ତଥାପି ମୁଁ ଖୁସି ହୁଅନ୍ତି ଅନେକ ଚାଲ କିଏ ତମେ बिहारी दूध व्यापारी बिहार में मेरा अच्छे बच्चा ये भी हम बाल ब्रह्मचारी ଚାଲି ତମେ
ମନେ ପଡୁଥିଲା ଲୋ ହେଲେ ଆସିବା ପାଇଁ ଡର ମାରୁଥିଲା। ଆରେ ତୋ ବହିଟା ଆମ ତୋର ମୋର ମିଳାମିଶା ଦେଖିଦେବ ତୋ ସଂସାରଟା ଭାଙ୍ଗିଯିବ ସେଥିପାଇଁ ଆସୁନଥିଲି। ସେଇଟା ମୋର କିଏ କହିଥାମ ସେଇଟା ଖାଲି ମୋ ପଛରେ ଯାହା ଲୁଗୁଡ଼ା ଭଳିଆ ବୁଲି ହେଉଛି। ମୁଁ ତାକୁ ଏମିତି ମୋହିନୀ ମନ୍ଦିର ଫୁକିଛି ଯେ ମୁଁ ଉଠ କହିଲେ ସେ ଉଠୁଛି ଆଉ ମୁଁ ବସ କହିଲେ ସେ ବସୁଛି। ଯେତେ ଯାହାହେଲେ ବି ମୋ ପରି ଶାନ୍ତି ଦେଇ ନ ପାରୁଥିବ। ସେ କଥା କଣ ଆଉ ପଚାରିବାକୁ ଅଛି? ଯେତେ ଯାହାହେଲେ ବି ବିହାରୀ ଜିନିଷ ଆଉ ବିହାରୀ ସାମାନ ଟିକେ ଫରକ ଆସିବ ନା। ସେଇଟା ଆଉ ପଚାରିବାକୁ ଅଛି? ଆରେ କୋଉଠି ତମେ ଆଉ କୋଉଠି ସେ ଏଠି ଏତେ ସାନୁ? ବର୍ଷ ତଳେ ଜାଣ ଛାଡ଼ିଥିଲି ମାଛ ହେଇ ପଦାକୁ ଆସିଲା ନା ତାକୁ ବି ନଷ୍ଟ କରିଦେଲି। ମଲା ସେଇଟା ତ କଣ ମୋ ବାକି ରଖିଛି ମାନେ ଅବିବାହିତ ବେଳେ ସେଇଟା କଣ ମୋ ପିଲଟର ମାରିଦେଲି ଏଠାରେ ମାରିଦେଲି। ମୁଣ୍ଡ ଖଣ୍ଡିଏ ପାଇଛୁ ଆଉ କି ବୁଦ୍ଧିଲ ମଛ ଚଲୁ। ଓ ନଟି ବୟ ହେଇଟି ଅନାବା ସେ ବୁଢା ବୁଢୀ ଦିଟା ଆଗ ସହରକୁ ଯାଇଛନ୍ତି ତା ସାବତ ପୁଅକୁ ଦେଖିବାକୁ। ଆଉ ଇଏ ଅଫିସକୁ ଯାଇଛି ରାତି 8ଟା। ସେତେବେଳକୁ କାମଟା ସରିଯାଇଥିବ। ତୁ ବି ଖୁସ୍ ମୁଁ ବି ଖୁସ୍। ଛାତି ଥରେ ତୁ ଏତେ କାଳୁ ଆଣ୍ଡିଆଟା ଆଉ ତାଲା ମୋ ତାଲୁ এইটি আছে তোতে মারু মারু মারি দেবে
କିଏ ଆମେ ଏଣିକି ଖେଳଟା ଆରମ୍ଭ ହବ ସାନୁ ଜାଣିବ ଏ ବୁଢା ବୁଢୀ ଦିଟା ତମକୁ ଆଟାକ୍ କରୁଛି ତାପରେ ସିନା ଯାଇ ସିଂଟା ଜମିବ ତ କି ବୁଝିଲ ଆଉ ମୁଣ୍ଡ ଖଣ୍ଡିଏ ପାଇଛୁ ଆଉ ଖାଲି ଅପେକ୍ଷା କରି ସାନୁ ଆସୁ ଏ ଘରେ ସେ ପାଟିତୁଣ୍ଡ ବାପା ବୋଉ ତମେ ଶ୍ରାବଣ ଭାଇ ବୁଢକୁ ହାତ ଉଠେଇଲ କାହିଁକି ମାନେ ସିଏ ଏମିତି କହୁ କହୁ କହିଦେଲା କାହ୍ନୁଟା ଗୋଟେ ଶବଦ ପୁଅ ବୋଲି କାହିଁକି ଏ ବୁଢା ବୁଢୀ କୋଉଠି ଥିଲେ କେଜାଣି ପୁରା ରାବଣ ଡେଇଁଲା ଭଳିଆ ଡେଇଁକି ମୋ ଭାଇକି ପୁରା ମାରିକି ଲହୁଣୁ ବେଳ এই কথা କାହାକୁ କହୁଛ? ଆରେ ମାର ଖାଇଲ ତୋର ଭଲ ଲାଗୁଛି ଏତେ ମାର ଖାଇଲୁନି ତଥାପି ତ ମନ ବୁଝୁନି ମୁଁ ଆଉ ସହିପାରୁନି ଲୋ ବରଂ ଚାଲ ଆଜି ଆମେ ଏ ଘର ଗାଡ଼ି ଚାଲିଯିବା ବାପା ତମେ ଏ ଘର ଛାଡି ଚାଲିଯିବ ତମେ ଏ ଘର ଛାଡି ଚାଲିଗଲେ ଏ ସାହି ପଡିଶା ଆମକୁ ଟାଇଟ ଉପରେ କରିବେ ପୁଅ ତମକୁ କେତେ ଥର ବୁଝେଇଲେଣି ସେ ସାବତ ପୁଅ ପ୍ରେମରେ ଏତେ ପାଗଳ ହୁଅନି ହେଲେ ତମେ କଣ ଆମ କଥା ଶୁଣୁଛ ଦେଖ ତମ ଦୁଇ ଜଣଙ୍କୁ ମୁଁ ବାରମ୍ବାର ଅନୁରୋଧ କରିଦେଉଛି ତମେ ଦି ଜଣ ମୋ ବାପା ବୋଉ ମୋ ଆଗରେ ଆଉ କାହାକୁ ଜୁଡ଼ି ହେଲେ ମୁଁ ଜମାରୁ ସହିପାରୁନି ତୋ ପାଖରେ ରହିଲେ ସିନା ଆଜି ଆମେ ଏ ଘରୁ ଚାଲିଯିବୁ ଆଲୋ ଏ ଦୋସ୍ତ ମାର ଖାଇଲୁ ଆହୁରି ଛିଡ଼ା ହେଇଛୁ ବାପା ମୁଁ କଣ ତମ ସେବା ଶୁଶ୍ରୂଷାରେ କେବେ ଅବହେଳା କରିଛି ତମେ ତ ଜମାରୁ ବୁଝୁନ ଖାଲି ଖାଲି ସାବତ ପୁଅ ପ୍ରେମରେ ପାଗଳ ହେଲ କେଜାଣି अरे हे सोनू अरे तू कहीं हम पे घर चली चली जीवो हम तो सुखिला पत्र दीटा एही अछु आबु टिके पर जोड़ी करी करो तू तो स्त्री को नहीं खुशी रे घर संसार कर हमें बुढ़ा बुढ़ी दीटा घर चली चली ମୋ ସାଙ୍ଗରେ ଗୋଟେ ଭଲ ଜରାଶ୍ରମ ଅଛି ଚାଲ ମୁଁ ତମ ଦି ଜଣଙ୍କୁ ସେଠି ଛାଡ଼ିଦେବି ତମେ ଟିକେ ଆରାମରେ ରହିବ ଖାଉରେ ସାଙ୍ଗ ବହୁତ ଦେଖେଇଲୁଣି ଆଉ ତ ଦେଖେଇବା ଦରକାର ନାହିଁ ତୁ ଅପେକ୍ଷା ଆମେ ବୁଢ଼ା ବୁଢ଼ୀ ଦୁଇଟା ରାସ୍ତା କୋଠରେ ରହିବା ଉଚିତ ମନେ କରିବୁ ଆରେ ଶାସ୍ତ୍ର କହେ ବହୁତ ନା
ଖସ